ଫଳରେ ବର୍ତ୍ତମାନ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ଓବିସି ସେଲର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। ମୋତେ ଯେଉଁ ନିଯୁକ୍ତି ମିଳିଛି ଦେଇଛନ୍ତି ଏଆଇସିସିର ଅଧ୍ୟକ୍ଷ ସମ୍ମାନସ୍ପଦ ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟ, ଏଆଇସିସି ଓବିସି ସେଲର ଅଧ୍ୟକ୍ଷ ଅଜୟ ସିଂ ଯାଦବ ମହୋଦୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନସ୍ପଦ ଶରତ ପଟ୍ଟନାୟକ ମହୋଦୟ ଏବଂ ଓବିସି ସେଲର ଅଧ୍ୟକ୍ଷ ବିଜୟାନନ୍ଦ ଚାଉଳିଆ ମହୋଦୟ, ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସମ୍ମାନସ୍ପଦ ମନୋଜ ରାଉତ ମହୋଦୟ ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର ଏବଂ ମୋର ପ୍ରିୟ ନେତା ଯେଉଁ ଭରସା କରିଦେଇଛନ୍ତି ସମ୍ମାନସ୍ପଦ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କୁ ମୁଁ ନମସ୍କାର ଏବଂ ଅଭିନନ୍ଦନ ଏବଂ ଚିର କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କ ପାଖରେ ମୋତେ ଯେଉଁ ନିଯୁକ୍ତି ଦେଇଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀ, ଯୁବ, ଛାତ୍ର ଏବଂ ଯାଜପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ 2024 ମସିହାର ଅଭିନନ୍ଦନ ଏବଂ ପ୍ରଭୁ ଜଗନ୍ନାଥ, ପ୍ରଭୁ ମହାବିନାୟକ, ମା ବିରଜା ସମସ୍ତ ଯାଜପୁର ଜିଲ୍ଲାବାସୀଙ୍କୁ ଯାଜପୁର ଜିଲ୍ଲାବାସୀଙ୍କର ମଙ୍ଗଳ କରନ୍ତୁ। ଏତିକି ମୋର ପ୍ରଥମ କାମନା କରୁଛି।